ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ଖରାର ପ୍ରକୋପ ପ୍ରାୟ ସଭିଏଁ ଅନୁଭବ କରିପାରୁଥିବେ ଏବଂ ଏଯାବତ୍ ପାଖାପାଖି 43 ଜଣ ଲୋକଙ୍କର ଅଂଶୁଘାତରେ ଓଡ଼ିଶାରେ ମୃତ୍ୟୁବରଣ ହୋଇସାରିଲାଣି ଏବଂ ଗତକାଲି କେବଳ ଗୋଟିଏ ଦିନରେ ପାଖାପାଖି 12 ଜଣ ଲୋକ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ସତର୍କ ରହିବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଚାହେଁ। ଆମ ଶରୀରର ମସ୍ତିଷ୍କରେ ଏକ ଅଂଶ ଅଛି, ଯାହାକୁ ହାଇପୋଥାଲାମସ୍ କୁହାଯାଏ। ସେଇ ହାଇପୋଥାଲାମସ୍ ଆମ ଶରୀରର ତାପମାତ୍ରା ଏବଂ ବାହ୍ୟ ତାପମାତ୍ରା ସମୟରେ ବାଲାନ୍ସ ରଖିଥାଏ ଏବଂ ଆମ ଶରୀରକୁ ସେଇ ଅନୁସାରେ ରେଗୁଲେଟ୍ କରିଥାଏ। ତେବେ ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ଏବଂ ବର୍ତ୍ତମାନ ବାହାରର ତାପମାତ୍ରା ଆପଣ ସମସ୍ତେ ଜାଣିଥିବେ, ପାଖାପାଖି 50 ଡିଗ୍ରୀ ସେଲସିୟସ୍ ରହୁଛି। ତେଣୁ ଏହାକୁ ବାଲାନ୍ସ କରିବା ପାଇଁ ହାଇପୋଥାଲାମସ୍ ଆମ ଶରୀରରୁ ଝାଳ ବୁହାଉଛି। ତା ସହିତ ଆମକୁ ବି କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେପରିକି ଆମକୁ ସବୁବେଳେ ମାଠିଆରେ ପାଣି ରଖିବାକୁ ପଡ଼ିବ, ଯାହାଫଳରେ କି ସେ ଥଣ୍ଡା ପାଣି ପିଇବା ଦ୍ୱାରା ଆମ ବଡ଼ି ଭଲସେ ବାଲାନ୍ସ ହେଇପାରିବ, ରେଗୁଲେଟ୍ ହେଇପାରିବ। ଏବଂ ବାହାରକୁ ଯେଉଁମାନେ ଯାଉଛନ୍ତି, ନିଜ ସହିତ ଗୋଟେ ଥଣ୍ଡା ପାଣି ବୋତଲ ନେଇକି ଯାଆନ୍ତୁ, ଯେଉଁଥିରେ କି ପାଣି ସହିତ ଆଇସ୍ ଥିବ, ଯାହାଫଳରେ ଧୀରେ ଧୀରେ ଥଣ୍ଡା ପାଣି ଆପଣ ପିଇକି ଆପଣ ବଡ଼ିକୁ ଥଣ୍ଡା ରଖିପାରିବେ। ଘରେ ସାଧାରଣ ଲୁଣ ଲେମ୍ବୁ ପାଣି ପିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିହାଇଡ୍ରେସନ୍ ହେବ ନାହିଁ। ସବୁବେଳେ ଢିଲା ପୋଷାକ ପିନ୍ଧନ୍ତୁ ଏବଂ କଟନ୍ ପୋଷାକ ପିନ୍ଧନ୍ତୁ ଏବଂ ଯେତେ ସମ୍ଭବ କମ୍ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ। ଯଦି ଯାଉଛନ୍ତି, ବହୁତ ସକାଳୁ କିମ୍ବା ସନ୍ଧ୍ୟାବେଳେ ଯାଆନ୍ତୁ। ଯେଉଁ ସମୟରେ ସୂର୍ଯ୍ୟଙ୍କର ପ୍ରକୋପ ରହୁଛି, ସେଇ ସମୟରେ ବାହାରକୁ ନ ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ନିଜ ଶରୀରକୁ ଓଦା ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଂଶୁଘାତ ଯଦି କାହାକୁ ହେଉଛି, ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ତାଙ୍କ ଦେହରେ ଛିଟାନ୍ତୁ ଏବଂ ତାଙ୍କ ଦେହକୁ ଓଦା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜକୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।